ହ୍ୟାଲୋ। ଆରେ ମୁଁ କଣ କହୁଥିଲି କି ଭାଇ ତମେ ଯୋଉ କିଲେ ଆଳୁ ଦେଇଥିଲ ନା ଏତେ 100 ଗ୍ରାମ କମ ଅଛି ଆରଥର ଗଲାକୁ ଟିକେ ଫେରେଇ ଦବ। ମୁଁ ଏଇ ସବୁ ବିଷୟ ଠିକ ରହିଲ। ମୋ ସାନ ପୁଅଟା କଣ ଆଇଲାଣି କବି କଣ କଣ ମାଗିବ ବୋଧେ କଣ ହେଲା? ମୋର ଟିକେ ଦରକାର ଥିଲା। ବାପା ନଡିଆ ନୁହଁ, ଆଇନା ଦରକାର ନଥିଲା ବାପା। ଆରେ ବୋତଲ ବାପା କଣ କରିବି କହିଲ? ତାହେଲେ କଣଟା ଦରକାର କହୁନୁ? ରାଗୁଛ କାହିଁକି? ତେଲ ପକେଇବାକୁ 200 ଟଙ୍କା ଦରକାର ଥିଲା। ତେଲ ପକେଇବାକୁ 200 ଟଙ୍କା? ତୁ ବା ଏଇ ମଝିରେ 500 ଟଙ୍କା ତେଲ ପକେଇଥିଲୁ ମୋର ଯେତିକି ମନେ ପଡୁଛି। ଓହୋ ବାପା, ମଝିରେ ନୁହଁ 11 ଦିନ ତଳେ ଯାଇକି 500 ଟଙ୍କା ତେଲ ପକେଇଥିଲି ହେଲା। ହଁ ହଁ, ସେ 11 ଦିନ ତଳେ ପକେଇଥିଲୁ। କଣ ହେଲା ସେ ତେଲ? କଣ ହେଲା ସେ ତେଲ ମାନେ? ମୁଁ କଣ ସେ ତେଲ ପିଇଦେଲି ନା କଣ? ଗାଡିରେ ଯାଉଛି, କଲେଜ ଯାଉଛି ଆଉଛି, ତେଲ ହିଁ ତ ଖର୍ଚ୍ଚ ହଉଛି। ମୁଁ ରାସ୍ତାରେ ତେଲ ବାଣ୍ଟୁଛି ନା କଣ? ମୁଁ ପଚାରୁଛ ତେଲ କଣ ହେଲା? ଆରେ ହେ, ତୁ ତୁ ତ କିଛି ଭଲ କରୁନା ହାଣା ପଇଲା। ତୁ ଏଠି 11 ଦିନ ତଳେ 500 ଟଙ୍କା ତେଲ ପକେଇଥିଲୁ, ମାସେ ତଳେ 1000 ଟଙ୍କା ତେଲ ପକେଇଥିଲୁ, 1500 ଟଙ୍କା ତେଲ ତୁ ଖର୍ଚ୍ଚ କରିସାରିଲୁ। ଆଁ କଣ ହବ? ମତେ ମୁଁ କଣ ମୁଁ କଣ ଏଟିଏମ୍ ନା କଣ? ତୁ ମୁହଁରେ କାର୍ଡ ପଶିବୁ ଆଉ କାଖ ପଟୁ ପଇସା ବାହାରିବ? ଯେତେ ମୁଁ ତୋ ବୟସ ଥିଲି ସେତେବେଳେ ମୁଁ 100 ଟଙ୍କାର ତେଲ ପକେଇକି 150 କିଲୋମିଟର ଯାଉଥିଲି, ପୁଣି ରିଟର୍ନ ଆସିକି ପୁରୀକୁ ବି ଯାଉଥିଲି। ପୁରୀକୁ ଆସିଲା ବେଳକୁ ଅଭଡା ନେଇକି ଆସୁଥିଲି ଆଉ 2ଟା ଲୋକଙ୍କୁ ପ୍ୟାସେଞ୍ଜର ବି କରୁଥିଲି ହେଲା। ତାଙ୍କଠୁ 60 ଟଙ୍କା ପୁଣି ନଉଥିଲି ଆଉ ସେ 60 ଟଙ୍କା 120 ଟଙ୍କା ହଉଥିଲା। 100 ଟଙ୍କାର ଆଉ ତେଲ ପକଉଥିଲି। ଆଉ 20 ଟଙ୍କା ପାଖରେ ଏବେ ବି ଅଛି, ଯଦି ବିଶ୍ୱାସ କରୁନି ଦେଖିବୁ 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 ଦେଖିବୁ। ଏଇଟା ସେ 20 ଟଙ୍କା ଏବେ ମୋ ପାଖରେ ରଖିଛି। ଭଗବାନ, ଏଭଳିଆ କଞ୍ଜୁସିଆ ବୋପା ମତେ ରେ। କଞ୍ଜୁସିଆ କାହାକୁ କହିଲୁ? କଣ କଞ୍ଜୁସିଆ କହିଲୁ ମତେ? ନାଇଁ ତ, ନା କିଛି ନାହିଁ। ହଉ ହେଲା ଯେ ବାପା, ପଇସା ଦବ କି ନାଇଁ ତେଲ ପକେଇ? ଦେବିନି, ମୁଁ ତେଲ ପାଇଁ କିଛି ପଇସା ଦେବିନି। କାହିଁକି ଦବନି? ନାଇଁ ମୋ ପଇସା ନାହିଁ, ତେଲ ପାଇଁ ପଇସା ନାହିଁ ବାପା, ପଇସା ନାହିଁ। ଭାରି ଘୋର ଘୋର। ମୁଁ ଏବେ କଲେଜ ତାହେଲେ କେମିତି ଯିବି? ସାଇକେଲ ନେଇକି ପଳା। ସାଇକେଲ ନେଇକି ଯିବି? ମୁଁ ସାଇକେଲ ନେଇକି ଯିବି? ସ୍ୱୟଂ ଶ୍ରୀ ଦିବ୍ୟ ରଞ୍ଜନ ସାହୁ ମୁଁ ସାଇକେଲ ନେଇକି ଯିବି? ଅସୁବିଧା କଣ ଅଛି? ଏତେ ପିଲା ସାଇକେଲ ନେଇକି ଯାଉଛନ୍ତି। ମୁଁ ବି ନଥିଲା ସାଇକେଲ ନେଇକି ଯାଉଥିଲି। ମୋ ପାଖରେ ତ ସାଇକେଲ ବି ନଥିଲା। ମୁଁ ଆଗ ହାତରେ ଏମିତି, ଆଗ 2ଟା ହାତରେ ଏମିତି ସାଇକେଲ ଚକା ଗୋଟେ ଧରୁଥିଲି, ପଛ ଗୋଟେ ଏମିତି ଚକା 2ଟା ଧରୁଥିଲି। ମୋ ସାଙ୍ଗ ମତେ ପଛପଟୁ ପେଲି ଦଉଥିଲା, ଏମିତି ଗଡି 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 ସ୍କୁଲ ଯାଇ ପଳେଇ ଯାଉଥିଲି ହେଲା। ସେତରେ ଆଜି ମୁଁ ଏତେ ବଡ ଲୋକ ହେଇଛି। ମୁଁ ସେ ଧତଡିଆ ସାଇକେଲ ନେଇକି ଯାଇପାରିବିନି। ତୁ ଯା, ମୋ ପାଖରେ ତେଲ ପାଇଁ ପଇସା ନାହିଁ। ତୁ ଯା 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 ଯା, ପଳା ମୋ ଆଖିରୁ ପଳା। ତାହେଲେ ତ ମତେ ପଇସା ଦବନି ନା? ଠିକ ଅଛି, କିନ୍ତୁ ଯିବା ପୂର୍ବରୁ ବାପା ମୁଁ ତୁମକୁ ଗୋଟେ କଥା କହିଦଉଛି। ମୋର ବି ଗୋଟେ ସାଙ୍ଗ ଥିଲା, ତାକୁ ବି ତା ବାପା ଏମିତି ସାଇକେଲ ଚଲେଇ ଯିବାକୁ କହିଲେ। ଆଉ ଜାଣିଛ, ସାଇକେଲ ଚଲେଇ ଚଲେଇ ଆଜି ତାକୁ ହାର୍ନିଆ ହେଇଯାଇଛି। ଏବେ ଟଙ୍କା 50,000 ଟଙ୍କା ତାକୁ ଦରକାର ତା ଅପରେସନ କରିବା ପାଇଁ। ମତେ 200 ଟଙ୍କା ଦଉନ ନା ତେଲ ପକେଇବାକୁ? ସେତେ 50,000 ଟଙ୍କା ଦବନି, ସେତେ ତମେ ବାମ୍ଫ ନବ। ଆଉ ସେତେବେଳେ ଆଉ ମତେ କହିବନି କି ମୁଁ ତୁମକୁ କହିନଥିଲି। ଏଇଟା ସହଜେ ଖେଚଡ଼ ଅଛି। ଯଦି ୟାକୁ ହାନିଆ ନ ହବାର ବି ଥିବ, ଏ ସାଇକେଲ ଏମିତି ଚାଲିବ ଯେମିତି ୟାକୁ ହାନିଆ ହେଇଯାଉ। ଯାହା ଲାଗୁଛି ଏଇନା କ'ଣ ଗୋଟେ ସର୍ଟ ଆଉଟ୍ କରିବାକୁ ହିଁ ପଡ଼ିବ। ତୁ ଗୋଟେ କାମ କର, ତୁ 20 ଟଙ୍କା ତେଲ ପକେଇଦେ ହେଲା। ବାପା 20 ଟଙ୍କା ଦୋକାନରେ ଘୁଗୁନି ଦଉନାହାନ୍ତି ଜାଣିଛ ନା?